ଆପଣ ବୋତଲ ପାଣି ପିଉଛନ୍ତି କି ତାହେଲେ ସତର୍କ ରୁହନ୍ତୁ। ବୋତଲ ପାଣି ପିଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବାର ବହୁତ ସମ୍ଭାବନା ଥାଏ। ପ୍ଲାଷ୍ଟିକ ବୋତଲଟା ମୁଖ୍ୟତଃ ପଲିଇଥିଲିନ୍ ଟେରିଆପ୍ଥାଲେଟ୍ ବା ପିଇଟି ଭଳି ଗୋଟେ ପଦାର୍ଥ ଦ୍ୱାରା ତିଆରି। ଏହି ପଦାର୍ଥ ଯଦି ଆମେ ପାଣି ସହିତ ମିଶିକିରି ପେଟକୁ ଯିବ ବା ଏହି ପଦାର୍ଥଟି ପାଣି ସହିତ ଯଦି ଆମର ପେଟକୁ ଯିବ ତାହେଲେ ପେଟ ମଧ୍ୟରେ ତାହା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବାର ବି ସମ୍ଭାବନା ଅଛି ଏବଂ ବିଶେଷ କରି ଯୌନ ଶକ୍ତି କ୍ଷଣ କରିବାର ବି ସମ୍ଭାବନା ଅଛି। ତତ୍ସହିତ ଏ ପ୍ଲାଷ୍ଟିକ ଭଳି ଯେଉଁ ପଦାର୍ଥ ଆମର ପିଇବା ଦ୍ୱାରା ପ୍ଲାଷ୍ଟିକ ଭଳି ବୋତଲ ପିଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର